ଜୟ ଜଗନ୍ନାଥ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିକାଲି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହାନ୍ତି, ନିଜର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି, କିନ୍ତୁ ଆମ ଭିତରୁ ଅନେକ ଲୋକ ଭାବନ୍ତି କି କୋଟିପତି ହେବା ପାଇଁ ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଏକାଥରକରେ ଥିବା ଦରକାର। ଯଦି ମୁଁ ଆପଣଙ୍କୁ କହିବି କି ଏହା ଜମାରୁ ସତ ନୁହେଁ, ଆପଣ ମାତ୍ର ମାସକୁ 500 ଟଙ୍କାରୁ ନିଜର ଇନଭେଷ୍ଟମେଣ୍ଟ ଆରମ୍ଭ କରି କୋଟିପତି ହୋଇପାରିବେ। ଆଜି ଆମେ ଏମିତି ଏକ ଜବରଦସ୍ତ ତରିକା ବିଷୟରେ କଥା ହେବା ଯାହାର ନାଁ ହେଉଛି SIP ଅର୍ଥାତ୍ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆଜିର ଏହି ଭିଡ଼ିଓରେ ଆମେ SIP ବିଷୟରେ ଏମିତି ସବୁ କଥା ଜାଣିବା ଯାହା ଆପଣଙ୍କୁ କୌଣସି ସ୍କୁଲ ବା କଲେଜରେ ପଢ଼ାଯାଏ ନାହିଁ। ଯେମିତିକି SIP ପ୍ରକୃତରେ କ'ଣ, ଏହା କେମିତି କାମ କରେ, ପାୱାର ଅଫ୍ କମ୍ପାଉଣ୍ଡିଂ କ'ଣ, ଏହାର ଫାଇଦା ଏବଂ ଏଥିରେ କ'ଣ ରିସ୍କ ରହିଛି, ଏବଂ ଆପଣ ନିଜେ କେମିତି ଏକ ସଠିକ୍ SIP ଆରମ୍ଭ କରିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SIP ପ୍ରକୃତରେ କ'ଣ? ସବୁଠୁ ପ୍ରଥମେ ସହଜ ଭାଷାରେ ବୁଝିବା SIP କ'ଣ। SIPର ପୂରା ନାଁ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଓଡ଼ିଆରେ କହିଲେ ଏକ ନିୟମିତ ଏବଂ ପ୍ରଣାଳୀବଦ୍ଧ ପୁଞ୍ଜିନିବେଶ ଯୋଜନା। ଅନେକ ଲୋକ ଭାବନ୍ତି SIP ଏକ ସରକାରୀ ସ୍କିମ୍ କିମ୍ବା ଏହା ନିଜେ ଏକ ମ୍ୟୁଚୁଆଲ ଫଣ୍ଡ, କିନ୍ତୁ ଏହା ଭୁଲ। SIP କୌଣସି ଫଣ୍ଡ ନୁହେଁ, ଏହା ହେଉଛି ପୁଞ୍ଜିନିବେଶ କରିବାର ଏକ ତରିକା ବା ମାଧ୍ୟମ। ଧରିନିଅନ୍ତୁ ଆପଣ ଗୋଟେ ବଡ଼ ଜାଗାକୁ ଯିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ଆପଣ ଏକାଥରକେ ଦୌଡ଼ିକି ଯାଇପାରନ୍ତି, ଯାହାକୁ ଆମେ ଫାଇନାନ୍ସ ଭାଷାରେ ଲମ୍ପସମ୍ ବା ଏକକାଳୀନ ନିବେଶ କହୁ, ଅଥବା ଆପଣ ଆରାମରେ ଛୋଟ ଛୋଟ ପାଦ ପକାଇ ଚାଲି ଚାଲି ଯାଇପାରନ୍ତି। ଏହି ଛୋଟ ଛୋଟ ପାଦ ପକାଇବା ହିଁ ହେଉଛି SIP। ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାଇବା ପାଇଁ SIP ହେଉଛି ସବୁଠୁ ବଡ଼ ଲୋକପ୍ରିୟ ମାଧ୍ୟମ। ଏଥିରେ ଆପଣ ପ୍ରତି ମାସରେ, ପ୍ରତି ସପ୍ତାହରେ କିମ୍ବା ପ୍ରତି 3 ମାସରେ ଏକ ନିଶ୍ଚିତ ପରିମାଣର ଟଙ୍କା, ଯେମିତିକି 500, 1000 ବା 5000 ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବେ କାଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। SIP କେମିତି କାମ କରେ? ଏବେ ଆସନ୍ତୁ ଜାଣିବା ଏହା କାମ କେମିତି କରେ, ଏହା ପଛର ବିଜ୍ଞାନ କ'ଣ। ଯେତେବେଳେ ଆପଣ SIP ଆରମ୍ଭ କରନ୍ତି, ଆପଣ ଏକ ନିର୍ଦ୍ଦିଷ୍ଟ ତାରିଖ ବାଛନ୍ତୁ। ଧରିନିଅନ୍ତୁ ପ୍ରତି ମାସର 5 ତାରିଖ। ସେହିଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇ ଏବଂ ସେହି ଟଙ୍କାରେ ଆପଣ ବାଛିଥିବା ମ୍ୟୁଚୁଆଲ ଫଣ୍ଡର କିଛି ୟୁନିଟ୍ କିଣାଯାଏ। ମ୍ୟୁଚୁଆଲ ଫଣ୍ଡରେ ଗୋଟିଏ ୟୁନିଟ୍ର ଦାମ ଆମେ NAV ବା ନେଟ୍ ଆସେଟ୍ ଭ୍ୟାଲ୍ୟୁ କହିଥାଉ। ସେୟାର ମାର୍କେଟ ଉପର ତଳ ଅନୁସାରେ ଏହି NAV ପ୍ରତିଦିନ ବଦଳୁଥାଏ। ଏହାକୁ ଏକ ସହଜ ଉଦାହରଣ ମାଧ୍ୟମରେ ବୁଝିବା। ଧରନ୍ତୁ ଆପଣ ପ୍ରତି ମାସ 1000 ଟଙ୍କାର SIP କରୁଛନ୍ତି। ପ୍ରଥମ ମାସ ମାର୍କେଟ ବହୁତ ଭଲ ଅଛି ଏବଂ NAVର ଦାମ ଅଛି 10 ଟଙ୍କା, ତେଣୁ ଆପଣଙ୍କୁ ମିଳିବ ସେହି 1000 ଟଙ୍କାରେ 100 ୟୁନିଟ୍। ଦ୍ୱିତୀୟ ମାସ ମାର୍କେଟ ଟିକେ ତଳକୁ ଖସିଗଲା ଏବଂ NAV ହୋଇଗଲା 8 ଟଙ୍କା, ତେବେ ସେହି 1000 ଟଙ୍କାରେ ଆପଣଙ୍କୁ 125 ୟୁନିଟ୍ ମିଳିବ। ତ ତୃତୀୟ ମାସରେ ମାର୍କେଟ ବହୁତ ଉପରକୁ ଚାଲିଗଲା ଏବଂ NAV ହୋଇଗଲା 20 ଟଙ୍କା, ତ ଆପଣଙ୍କୁ ସେହି 1000 ଟଙ୍କାରେ 50 ୟୁନିଟ୍ ମିଳିବ। ଏଠାରେ ଆପଣ କ'ଣ ଲକ୍ଷ୍ୟ କଲେ? ଯେତେବେଳେ ମାର୍କେଟ ମାନ୍ଦା ଅବସ୍ଥାରେ ଥାଉଛି ଆପଣଙ୍କୁ ଅଧିକ ୟୁନିଟ୍ ମିଳେ ଏବଂ ଯେତେବେଳେ ମାର୍କେଟ ମହଙ୍ଗା ଥାଏ ଆପଣଙ୍କୁ କମ୍ ୟୁନିଟ୍ ମିଳେ। ଏହାକୁ ଆର୍ଥିକ ଭାଷାରେ ରୁପି କଷ୍ଟ ଆଭରେଜିଂ କୁହାଯାଏ। ଏଥିପାଇଁ ଆପଣଙ୍କୁ ମାର୍କେଟ କେବେ ଉପରକୁ ଯାଉଛି କି ତଳକୁ ଯାଉଛି ସେଥିପାଇଁ ଚିନ୍ତା କରିବାକୁ ପଡ଼େ ନାହିଁ। ଏବେ ଜାଣିବା ପାୱାର ଅଫ୍ କମ୍ପାଉଣ୍ଡିଂ। ଆଇନଷ୍ଟାଇନ କହିଥିଲେ କମ୍ପାଉଣ୍ଡିଂ ହେଉଛି ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଯେ ଏହାକୁ ବୁଝିଯାଏ ସେ ପଇସା ରୋଜଗାର କରେ ଏବଂ ଯିଏ ନ ବୁଝେ ସେ ସାରା ଜୀବନ ସୁଧ ଭରେ। SIPରେ ଏହି ପାୱାର ଅଫ୍ କମ୍ପାଉଣ୍ଡିଂ ହିଁ ଆପଣଙ୍କୁ ଧନୀ ବନାଏ। ସାଧାରଣ ସୁଧରେ ଆପଣଙ୍କୁ କେବଳ ମୂଳଧନ ଉପରେ ସୁଧ ମିଳେ, କିନ୍ତୁ କମ୍ପାଉଣ୍ଡିଂରେ ଆପଣଙ୍କୁ ସୁଧ ଉପରେ ମଧ୍ୟ ସୁଧ ମିଳିଥାଏ। ଆସନ୍ତୁ ଏକ ଚମତ୍କାର ହିସାବ ଦେଖିବା। ଧରନ୍ତୁ ଆପଣଙ୍କ ବୟସ 25 ବର୍ଷ ଏବଂ ଆପଣ ମାସକୁ ମାତ୍ର 3000 ଟଙ୍କା SIP କରୁଛନ୍ତି। ଆମେ ଧରିନେବା କି ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡରୁ ବାର୍ଷିକ ହାରାହାରି 12% ରିଟର୍ଣ୍ଣ ମିଳୁଛି, ଯାହାକି ଭାରତୀୟ ମାର୍କେଟରେ ବହୁତ ସାଧାରଣ। 10 ବର୍ଷ ପରେ ଆପଣଙ୍କ ନିଜ ପକେଟରୁ ଜମା ହେବ 3,60,000 ଟଙ୍କା, କିନ୍ତୁ କମ୍ପାଉଣ୍ଡିଂ ଯୋଗୁଁ ତାର ମୂଲ୍ୟ ହେବ 6,97,000 ଟଙ୍କା। 20 ବର୍ଷ ପରେ ଆପଣଙ୍କ ଜମା ହେବ 7,20,000 ଟଙ୍କା, କିନ୍ତୁ ଆପଣଙ୍କ ପାଣ୍ଠି ବଢ଼ି ହୋଇଯିବ ପ୍ରାୟ 29,97,000 ଟଙ୍କା। 30 ବର୍ଷ ପରେ ଆପଣ ଜମା କରିଥିବେ ମାତ୍ର 10,80,000 ଟଙ୍କା, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଆପଣଙ୍କର ମୋଟ ପାଣ୍ଠିର ମୂଲ୍ୟ ହୋଇଯିବ 1 କୋଟି ଟଙ୍କାରୁ ଅଧିକ। ଏହାକୁ ହିଁ କୁହାଯାଏ ସମୟର ଯାଦୁ। ଆପଣ ଯେତେ ଦୀର୍ଘ ସମୟ ପାଇଁ ନିବେଶ କରିବେ ଆପଣଙ୍କ ଟଙ୍କା ସେତେ ଦ୍ରୁତ ଗତିରେ ବଢ଼ିଚାଲିବ। SIPର ପ୍ରମୁଖ ଫାଇଦା। ଏବେ ଆପଣ ଭାବୁଥିବେ ବଜାରରେ ତ FD ଅଛି,
ଆର୍.ଡି. ଅଛି ବା ସୁନା ଅଛି, ତେବେ ଆମେ ଏସ୍.ଆଇ.ପି. କାହିଁକି କରିବା? ଏହାର ଫାଇଦା କ'ଣ? ତ ଫାଷ୍ଟ ହେଉଛି ଡିସିପ୍ଲିନ୍। ଏସ୍.ଆଇ.ପି. ଆପଣଙ୍କୁ ପ୍ରତି ମାସରେ ସଞ୍ଚୟ କରିବାର ଏକ ଅଭ୍ୟାସ ଶିଖାଏ। ଟଙ୍କା ଆପେ ଆପେ କଟିଯାଉଥିବାରୁ ଆପଣ ଅଯଥା ଖର୍ଚ୍ଚ କରିପାରନ୍ତି ନାହିଁ। ସେକେଣ୍ଡ ହେଉଛି କମ୍ ଟଙ୍କାରୁ ଆରମ୍ଭ। ଏଥିପାଇଁ ବଡ଼ ପାଣ୍ଠି ଦରକାର ନାହିଁ। ଆପଣ ମାସକୁ ମାତ୍ର 500 ଟଙ୍କାରୁ ଆରମ୍ଭ କରିପାରିବେ। ଥାର୍ଡ଼ ହେଉଛି ଫ୍ଲେକ୍ସିବିଲିଟି। ଆପଣ ଚାହିଁଲେ ଯେକୌଣସି ସମୟରେ ଏସ୍.ଆଇ.ପି.କୁ ବନ୍ଦ କରିପାରିବେ, ଟଙ୍କା ବଢ଼ାଇ ପାରିବେ କିମ୍ବା ଉଠାଇ ପାରିବେ। ଏଥିରେ କୌଣସି ଆପଣଙ୍କୁ ଜୋରିମାନା ଲାଗିବ ନାହିଁ। ଶେଷ ହେଉଛି ମହଙ୍ଗା ମାଡ଼ରୁ ରକ୍ଷା। ବ୍ୟାଙ୍କ ଏଫ୍.ଡିରେ ଆପଣଙ୍କୁ 5ରୁ 6% ସୁଧ ମିଳେ, କିନ୍ତୁ ଦେଶରେ ମହଙ୍ଗା ପରିସ୍ଥିତି ମଧ୍ୟ 6% ହାରରେ ବଢ଼ୁଛି। ଏସ୍.ଆଇ.ପି. ମ୍ୟୁଚୁଆଲ ଫଣ୍ଡ ସାଧାରଣତଃ 12ରୁ 15% ରିଟର୍ଣ୍ଣ ଦେଇଥାଏ, ଯାହା ମହଙ୍ଗା ମାଡ଼କୁ ସହଜରେ ହରାଇଦିଏ। ଏବେ ଜାଣିବା ଏସ୍.ଆଇ.ପି.ରେ କ'ଣ ରିସ୍କ ଅଛି। ସୁବିଧା ବିଷୟରେ ତ ଜାଣିଲେ, କିନ୍ତୁ ଜଣେ ସଚେତନ ନିବେଶକ ଭାବେ ଏହାର ରିସ୍କ ବିଷୟରେ ମଧ୍ୟ ଜାଣିବା ଜରୁରୀ। ଟିଭି ବିଜ୍ଞାପନରେ ଆପଣ ଶୁଣିଥିବେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟସ୍ ଆର୍ ସବଜେକ୍ଟ ଟୁ ମାର୍କେଟ ରିସ୍କ। ଏହାର ଅର୍ଥ ହେଉଛି ଏସ୍.ଆଇ.ପି.ର ସମ୍ପର୍କ ସିଧାସଳଖ ସେୟାର ମାର୍କେଟ ସହିତ ଥାଏ, ତେଣୁ ଏଥିରେ ରିଟର୍ଣ୍ଣ ଫିକ୍ସଡ ନଥାଏ। କୌଣସି ବର୍ଷ ମାର୍କେଟ ଖରାପ ଥିଲେ ଆପଣଙ୍କ ରିଟର୍ଣ୍ଣ କମିଯାଇପାରେ କିମ୍ବା ମାଇନସ୍ ମଧ୍ୟ ହୋଇପାରେ, କିନ୍ତୁ ଏହାର ସମାଧାନ ହେଉଛି ସମୟ। ଯଦି ଆପଣ 5ରୁ 10 ବର୍ଷ ବା ତା'ଠାରୁ ଅଧିକ ସମୟ ପାଇଁ ନିବେଶ କରୁଛନ୍ତି, ତେବେ ଏହି ସ୍ୱଳ୍ପକାଳୀନ ରିସ୍କ ପ୍ରାୟତଃ ଶେଷ ହୋଇଯାଏ ଏବଂ ଆପଣଙ୍କୁ ଏକ ଭଲ ଲାଭ ମିଳେ। ଏବେ ଜାଣିବା ଏସ୍.ଆଇ.ପି. କେମିତି ଆରମ୍ଭ କରିବେ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଆପଣ ନିଜେ କେମିତି ଏକ ଏସ୍.ଆଇ.ପି. ଆରମ୍ଭ କରିବେ। ଏହା ବହୁତ ସହଜ ଏବଂ 100% ଡିଜିଟାଲ। ଷ୍ଟେପ୍ 1, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ଏବଂ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଆପଣ ଯେକୌଣସି ସେବି ପଞ୍ଜୀକୃତ ବିଶ୍ୱସ୍ତ ଆପ୍ ଯେମିତିକି ଗ୍ରୋ, କଏନ୍ ବାଇ ଜିରୋଧା, ଆଞ୍ଜେଲ ୱାନ୍, ଅପଷ୍ଟକ୍ ଇତ୍ୟାଦି ଡାଉନଲୋଡ୍ କରି ନିଜର KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଷ୍ଟେପ୍ 3, ଏକ ଭଲ ମ୍ୟୁଚୁଆଲ ଫଣ୍ଡ ବାଛନ୍ତୁ। ଯଦି ଆପଣ ନୂଆ, ତେବେ ଏକ ଇଣ୍ଡେକ୍ସ ଫଣ୍ଡ କିମ୍ବା ଲାର୍ଜ କ୍ୟାପ୍ ଫଣ୍ଡରୁ ଆରମ୍ଭ କରିପାରିବେ। ଷ୍ଟେପ୍ 4, ଏସ୍.ଆଇ.ପି. ଉପରେ କ୍ଲିକ୍ କରି ନିଜର ମାସିକ ରାଶି ଏବଂ ତାରିଖ ବାଛନ୍ତୁ। ଆପଣଙ୍କ କାମ ଶେଷ। ପ୍ରତି ମାସରେ ଆପଣ ନିବେଶ କରିପାରିବେ, ଆଉ ଏହା ଏମିତି ହିଁ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିକି ନିବେଶ ହେଇ ଚାଲିଥିବ। ଆଜି ଆମେ ଜାଣିଲେ କି ଏସ୍.ଆଇ.ପି. କ'ଣ ଏବଂ ଏହା କେମିତି ଆମର ଛୋଟ ଛୋଟ ସଞ୍ଚୟକୁ ଏକ ବଡ଼ ପାଣ୍ଠିରେ ପରିଣତ କରିପାରେ। ମନେ ରଖନ୍ତୁ, ପୁଞ୍ଜିନିବେଶ କରିବା ପାଇଁ ସଠିକ୍ ସମୟର ଅପେକ୍ଷା କରନ୍ତୁ ନାହିଁ। ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ଆପଣଙ୍କୁ ସେତେ ଅଧିକ ଫାଇଦା ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣ ଏସ୍.ଆଇ.ପି. ବିଷୟରେ ସବୁକିଛି ସହଜରେ ବୁଝିପାରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଏବଂ ପରିବାର ଲୋକଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।